let them pass. ତମମାନଙ୍କର ପ୍ରମୋସନ ହେଇଯିବ, ହେଲେ ତମମାନେ ମତେ ଯୋଉ ହଇରାଣ କରୁଛ ସେଇଥିପାଇଁ ମୁଁ ଯଦି ଏଇଠୁ କୁଆଡ଼େ ଚାଲିଯିବି ତାପରେ ତମମାନଙ୍କର କ'ଣ ହବ? ତମକୁ ଚୋପାଟା ମିଳିବ, ସେଇଥିପାଇଁ କହୁଛି ଟିକେ ଅପେକ୍ଷା କର, ତମକୁ ତମ ଟଙ୍କା ନିଶ୍ଚୟ ମିଳିବ। ହେଲେ ତାପରେ ବି ତମମାନେ ଯଦି ଏମିତି ଜିଦ୍ ଧରିକି ରହିବ ତାହେଲେ ରୁହ। ପ୍ରମୋସନ ତ ଦରକାର, ହେଲେ ତାଙ୍କ ସାଙ୍ଗରେ ବେଶୀ କେଚର ମେଚର ହେବାଟା ଠିକ ନୁହଁ। କ୍ରିଷ୍ଣା ସାର୍, ଆପଣ ସବୁ ମ୍ୟାନେଜ୍ କରିଦେବେ ତ? ଟେନସନ୍ ନିଅନି, ସବୁ ହେଇଯିବ। କ୍ରିଷ୍ଣା ସିଂହଦେଓ କାହାର ଟଙ୍କା ନେଇକି କୁଆଡ଼େ ଫେରାର ହେଇଯିବନି, ବ୍ୟାଙ୍କ ଟଙ୍କା ଯେମିତି ହେଲେ ସୁଝିବ। ଆମେ ସାର୍ଙ୍କୁ ଆଉ କେତେଦିନ ଟାଇମ୍ ଦେବା ଦରକାର? ତାଙ୍କ ପାଖକୁ ବାର ବାର ଆସିଲେ ସେ ରାଗରେ ଯଦି କୁଆଡ଼େ ପଳେଇବେ ହେଲେ ଆମର କିଛି ଲାଭ ହେବନି। ଏବେ ଚାଲ ଆମେ ଯିବା। ସାର୍ ଆମେ ଆସୁଛୁ, ଜଲ୍ଦି ଟିକେ ସେଟେଲମେଣ୍ଟ କରିଦେବେ। ହଁ ହଁ, ସବୁ ହେଇଯିବ, ତମେମାନେ ବ୍ୟସ୍ତ ହେଲେ କିଛି ହେବନି। ହଁ ଠିକ ଅଛି। ଭାଇ, ତମେ ଏ ବିଷୟରେ ମୋତେ ସବୁ କାଇଁ କହିନଥିଲ? ମାଲୋ, ତତେ ମୁଁ ଏଇଥିପାଇଁ କହିନଥିଲି କି ତୁ ପାଠ ପଢିବା କଥା। ପାଠ ନ ପଢିକି ତୁ ଏ ବିଷୟ ସବୁ ଟେନସନ୍ ନବୁ, ଏଇଥିପାଇଁ କହିନଥିଲୁ। ମୁଁ ଏକା ସାଙ୍ଗରେ ଦୁଇଟା କାମ କରିପାରିବି ଭାଇ, ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଅଛି ଲୋ ମା, ବହୁତ ଭରସା ବହୁତ ବିଶ୍ୱାସ ମୋର ତୋ ଉପରେ ଅଛି। ତାହେଲେ ମୋତେ କହିନଥିଲ କ'ଣ ପାଇଁ? କହିନଥିଲି। ତମେ ମୋତେ ପ୍ରମିସ୍ କର ଯେ ଆଜିଠାରୁ ତମେ କିଛି ବି କଥା ମୋତେ ଲୁଚେଇକି ରଖିବନି। ନହେଲେ ମୁଁ ସତକୁ ସତ କ୍ରିଷ୍ଣା ସିଂହଦେଓ ହେଇଯିବି ଆଉ ତମକୁ ଗାଳି କରିବି। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ପ୍ରେମ ଏବେ ତୁ ଯେତେବେଳେ କହିଲୁଣୁ, ଏତେ ସ୍ନେହରେ କହିଲୁଣୁ, ଦୁନିଆର କୋଉ ବି ଭାଇ ତୋ କଥା ନ ରଖି ରହିପାରିବ। ଏଥର ସବୁ କଥା ମୁଁ ତତେ କହିବି, କିଛି ଲୁଚେଇବିନି ଲୋ ମା। ବାସ୍ ଏବେ ହେଲା ନା, ଏବେ ତମେ ମତେ ସୁନା ଭାଇ ଭଳି ଲାଗିଲ। ନମସ୍କାର ଶାରଦା ଦେବୀ, ଇଏ ହେଉଛି ମୋ ଝିଅ ରୂପୀ, ଆପଣ ତ ଫଟୋରେ ଦେଖିଥିଲେ, ଏବେ ସାମ୍ନାରେ ଦେଖନ୍ତୁ। ଭଗବାନ ତୋର ମଙ୍ଗଳ କରନ୍ତୁ। ହେଲା ମା, ହେଲା ବସ, ଆପଣ ବି ବସନ୍ତୁ। ଇଏ ହେଲେ ମୁରଲୀର ଖୁଡ଼ି ପ୍ରୀତି। ଆଉ ଇଏ ମୁରଲୀର ଭଉଣୀ କାଜଲ। ମୁଁଟା ଥୋଇଦେ। ମୁରଲୀ କେଉଁଠି ଦେଖାଯାଉନାହାନ୍ତି?
ସେ ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। କାହିଁକି ଏତେ ଡେରି କରୁଛି କେଜାଣି? କାଜଲ ଯାଇକି ଦେଖିଲୁ ସେ ଏତେ ଡେରି କାହିଁ କରୁଛି? ଠିକ୍ ଅଛି। ଭାଇ ତୁ କ'ଣ କରୁଛୁ? ସେମାନେ ତ ସମସ୍ତେ ୱେଟ୍ କରୁଛନ୍ତି ପରା, ଚାଲେ। ମୁଁ ସେ ଝିଅକୁ ଦେଖା କରିବିନି, ମୁଁ ଏ ଘରୁ ଚାଲିଯିବାକୁ ଚାହେଁ। ହେଲେ ତୁ ଏଠୁ କେମିତି ଯିବୁ? ସେମାନେ ସମସ୍ତେ ହଲ୍ରେ ଅଛନ୍ତି। ମୁଁ ଆମର କୋଉ ଗୋଟେ ଚାକରର ଡ୍ରେସ୍ ପିନ୍ଧି ଏଠୁ ବାହାରି ଯିବି। ଆଉ ତୁ ତୁ ସମସ୍ତଙ୍କୁ କହିବୁ ଯେ ମୁଁ ଘରେ ନାହିଁ, ହେଲା? ହଁ ହଁ, ମୋ ଭାଇ ଯେତେବେଳେ କହୁଛି ସେମିତି ନ କରି, ମୋ ପାଖରେ କ'ଣ ବାଟ ଅଛି? ସବାସ, ତୁ ଯା କୋଉ ଗୋଟେ ଚାକରର ଡ୍ରେସ୍ ନେଇକି ଆ। ଠିକ୍ ଅଛି। ଭାଇ ତୁ ବଢିଆ ଦେଖାଯାଉଛୁ। ଏମିତି ବେଶରେ ଚାଲ ସେ ଝିଅ ପାଖକୁ, ସେ ତତେ ଦେଖିକି ରିଜେକ୍ଟ କରିଦବ। ଏଇ ବେଶୀ ଗପ ନା, ତତେ ଯେତିକି କହିଛି ସେତିକି କର। ଶୁଣ, ମୁଁ ଏଠୁ ଯିବା ପରେ ତୁ ବାହାରକୁ ଆସିବୁ, ଆଉ ସମସ୍ତଙ୍କୁ କହିବୁ ଯେ ମୁଁ ଘରେ ନାହିଁ, ହେଲା? ବୁଝିଲୁ? ହେଲା, ମୁଁ ଆସୁଛି। ଆଚ୍ଛା ରୁବି, ତମକୁ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ? ଯେହେତୁ ତୁ ଏବେ ଆମର ଏଇ ଘରର ବୋହୁ ହେବାକୁ ଯାଉଛୁ, ତ ତୋର ପସନ୍ଦ ଆଉ ନା ପସନ୍ଦ ସବୁ ଆମର ତ ଜାଣିବା ଦରକାର ନା? ବଡ଼ ମା, ମୁଁ ଘର ସାରା ଖୋଜି ଆସିଲିଣି, ହେଲେ ଭାଇକୁ କେଉଁଠି ହେଲେ ପାଇଲିନି। ମୋତେ ଲାଗୁଛି ସେ ବୋଧେ କୋଉ କାମରେ ବାହାରକୁ ପଳେଇଛି। ତମେ ତ ଜାଣିଛ ସେ ବାହାରକୁ ଗଲା ମାନେ ଏକାଥର ରାତିକି ହିଁ ଫେରିବ। ଏ ମୁରଲି କେତେବେଳେ ଘରୁ ବାହାରକୁ ଯାଉଛି, କେତେବେଳେ ଘରକୁ ଫେରୁଛି, ମୁଁ ତ କିଛି ଜାଣିପାରୁନି। ଇନ୍ଦ୍ରାଣୀ ଦେବୀ, ଆଜି ତ ଆଉ ଆପଣଙ୍କର ମୁରଲି ସାଙ୍ଗରେ ଦେଖା ହେଇପାରିବନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଇଟ୍ସ ଓକେ, ଆମେ ପରେ ତାଙ୍କ ସହିତ କେବେ ଦେଖା ହେଇଯିବା। ଏ ଭଗବାନ, ମୁଁ ଚାହୁଁଛି ଯେତେ ଜଲ୍ଦି ଏ ବାହାଘର ପକ୍କା ହେଇଯାଉ, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ହେଲେ ଇଏ ଡେରି ହେଇ ହେଇ ଚାଲିଛି। ଶାରଦା ଦେବୀ ଯେଉଁ କୃଷ୍ଣ କଥା କହୁଥିଲେ, ସେ ଯଦି ସତରେ ମୋ ପୁଅ ହେଇଥିବ ଆଉ ଆଉ ଏକଥା ଶାରଦା ଦେବୀଙ୍କୁ ଜଣାପଡ଼ିଯିବ, ତାହେଲେ ମୁରଲିଙ୍କ ସାଙ୍ଗରେ ମୋ ଝିଅର ବାହାଘର ଅସମ୍ଭବ ହେଇଯିବ। ପାଣି ନ ଆସିଲେ ଆମେ ଚାଷ କେମିତି କରିବୁ? ଆମ ପିଲା ଛୁଆ ଖାଇବେ କ'ଣ? ଏତେ ଦିନ ହେଲା ଆମେ କେନାଲ ଖୋଳିବା ପାଇଁ ଦାବି କରିଛୁ, ଆମ ଦାବି ପୂରଣ କେବେ ହବ? ଆମକୁ ସରକାର ତରଫରୁ ଘର ମିଳିବ ବୋଲି କୁହା ହେଇଥିଲା, ସେ ଲିଷ୍ଟ କେବେ ବାହାରିବ? ଏ ଭଙ୍ଗା ଘରେ ଆମେ କେତେ ଦିନ ରହିବୁ? ସରପଞ୍ଚ ବାବୁ ଜବାବ ଦିଅନ୍ତୁ, ଆମକୁ ଘର କେବେ ମିଳିବ? ମୁଁ କହିଦଉଛି ସରପଞ୍ଚ ବାବୁ,
ଆମ ଦାବି ପୂରଣ ନହେଲେ ଆମେ ଧାରଣାରେ ବସିବୁ। ଯାହାର ଯାହା କହିବାର ଅଛି ଜଣେ ଜଣେ କୁହ, ସମସ୍ତେ ଯଦି ଏକା ସାଙ୍ଗରେ କହିବ ମୁଁ କାହା କଥା ଶୁଣିବି। ମୁଁ ବୁଝିପାରୁଛି ଆପଣମାନଙ୍କ ସମସ୍ୟା କ'ଣ, ଆପଣମାନଙ୍କ ଅସୁବିଧା କ'ଣ। ଗାଁରେ ପାଣିର ସମସ୍ୟା ରହିଛି, ଏଇଟା ଖାଲି ଆମ ଗାଁରେ ନୁହଁ, ଆମ ଆଖପାଖ ପଡ଼ୋଶୀ ପ୍ରତ୍ୟେକ ଗାଁରେ ଏଇ ସମସ୍ୟା ଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଯଥାଶୀଘ୍ର ସମ୍ଭବ ଏଇ ସମସ୍ୟାର ସମାଧାନ ପାଇଁ ମୁଁ ଚେଷ୍ଟା କରୁଛି। ଖାଲି ପାଣି ସମସ୍ୟା ନୁହେଁ ସରପଞ୍ଚ ବାବୁ, ଗାଁରେ ଆହୁରି ସମସ୍ୟା ଲାଗି ରହିଛି। ଗୁଣ୍ଡା ମାନେ ଗାଁ ରାସ୍ତାରେ ଝିଅ ବୋହୁ ମାନଙ୍କୁ ହଇରାଣ କରୁଛନ୍ତି। ଦିନ ଦିଗରେ ରାସ୍ତାରେ ମଦ ପିଇ ପାଟି ତୁଣ୍ଡ କରୁଛନ୍ତି। ଆମେ ଥାନାରେ ଯାଇ ଏତେଲା ଦେଲେ ବି ଥାନା ବାବୁ ଆମ ଏତେଲା ରଖୁନାହାନ୍ତି, ସିଏ ଆମ କଥା ଶୁଣୁ ବି ନାହାନ୍ତି। ଆଜିକାଲି ଗାଁର ବହୁତ ଭେଣ୍ଡିଆ ଟୋକା ଛୁଆ ନିଶାରେ ପଡ଼ି ଘର ଦ୍ୱାର ବର୍ବାଦ କରୁଛନ୍ତି। ମୋ ପୁଅ ତ ଜୁଆ ଖେଳି ସବୁକିଛି ହରେଇ ଦେଲା, ଲୋକଙ୍କଠୁ ଗୁଡ଼ାଏ ଟଙ୍କା କରଜ କରି ସେଥିରେ ଘର ଛାଡ଼ି କୁଆଡ଼େ ପଳେଇଲା। ସେ ଯାହାଠୁ ଟଙ୍କା ଆଣିଛି ସେମାନେ ଆସି ମୋତେ ହଇରାଣ କରୁଛନ୍ତି। ମୁଁ ସେମାନଙ୍କୁ କେମିତି ବୁଝେଇବି ମୁଁ କିଛି ଜାଣିପାରୁନାହିଁ, ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଏ ପଞ୍ଚାୟତ ସାମ୍ନାରେ ଆତ୍ମହତ୍ୟା କରିବି। ତାପରେ ହୁଏତ ପଞ୍ଚାୟତରେ ବାବୁମାନଙ୍କର ଚେତା ପଶିବ ଯେ ଛୁଆ ପାଇଁ ଆମ ଗାଁରେ କେତେ ଘର ବର୍ବାଦ ହେଇଯାଉଛି, ଆଉ କେତେ ବର୍ବାଦ ହେବାକୁ ଯାଉଛି। ମୋ ସାଙ୍ଗେ କ'ଣ କହୁଛନ୍ତି ଆପଣ, ରୁହନ୍ତୁ ରୁହନ୍ତୁ ସାର୍, ତଳୁ କରନ୍ତୁ। ଆରେ ଭାଇମାନେ ଅଟକାଅ ତାଙ୍କୁ ଟିକେ। ଭଲ ହେଲା ସେ ବୁଢ଼ା ମରିଗଲା, ଏବେ ସବୁଯାକ ଦୋଷ ସେ କ୍ରିଷ୍ଣା ସିଂ ଦେବ ଉପରକୁ ଯିବ। ବାବା, ଏ ନିଆଁରେ ଆମକୁ ବି ଟିକେ ଘିଅ ଢାଳିବାକୁ ପଡ଼ିବ ନା। ଢାଳ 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 ଅପେକ୍ଷା କାହୁ କରିଛୁ? କ୍ରିଷ୍ଣା ଭାଇ, ଆପଣ ଏ ଗାଁର ସରପଞ୍ଚ, ଏତେ ଅସୁବିଧା ଭିତରେ ଗାଁ କେମିତି ଚାଲିବ? ଆପଣଙ୍କୁ ଏବେ ଦାୟିତ୍ୱ ନେବାକୁ ପଡ଼ିବ, ଲୋକମାନଙ୍କର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତା ନହେଲେ ମଉସା ଭଳିଆ କାଲି ସକାଳେ ଆହୁରି ଲୋକ ମରିବେ, ସେତେବେଳେ ଆପଣ କ'ଣ କରିବେ? ଦେଖନ୍ତୁ ଭାଇ, ଆପଣ ଶାସନ ଗାଦିରେ ବସିଲେ ବୋଲି ଆମେ ସମସ୍ତେ ଆପଣଙ୍କ ପାଖରେ ଗୁହାରି କରୁଛୁ, ହେଲେ ଆପଣ ଯଦି ଏସବୁ ସମ୍ଭାଳି ପାରୁନାହାନ୍ତି ତାହେଲେ ଗାଦି ଛାଡ଼ି ଦିଅନ୍ତୁ। ସରପଞ୍ଚ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆରେ ତୁ ଆସିଗଲୁ? ହଁ ଜେଜେମା। ବାକି ସମସ୍ତେ କୁଆଡ଼େ ଗଲେ? ଆଜି ପଞ୍ଚାୟତ ଅଛି ତ, କ୍ରିଷ୍ଣା ସେଇଠିକି ଯାଇଛି। ହଉ ତୁ ବସ୍, ମୁଁ ରୋଷେଇ ଘରକୁ ଯାଉଛି। ଠିକ୍ ଅଛି। ଆଚ୍ଛା କ'ଣ ଭାବୁଛ? ଆଚ୍ଛା ଗୋଟେ କଥା କୁହ ତ, ଆମ ଗାଁରେ ହେଉଥିବା ତାସ୍ ଖେଳ ଅଡ଼ା ମାନେ ଜୁଆ ଅଡ଼ା ସେସବୁ ଚାଲୁଥିବ ନା? ହଁ ଚାଲୁଛି ନା, ଗାଁ ବାହାରେ ଗୋଟେ ଅଡ଼ା ଅଛି। ହେଲେ ତମେ ହଠାତ୍ କାହିଁକି ସେ କଥା ପଚାରୁଛ? ନାଇଁ କିଛି ନାହିଁ, ସେମାନଙ୍କ ଉପରେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ। ସେ ଜୁଆ ଚକ୍କରରେ ପଡ଼ି ଲୋକଙ୍କ ଘରେ ବର୍ବାଦ ହେଇଯାଇଛି। କାଜୁ ବର୍ଫି ମୁଣ୍ଡରେ ହଠାତ୍ ଏମିତି କ୍ରାନ୍ତିକାରୀ ହେବାର ଭୂତ କାହିଁକି ପଶିଛି? ସେ ଜୁଆ ଅଡ଼ା ତ ମୋ ମା ହିଁ ଚଲଉଛି, ଆମ ଫ୍ୟାମିଲି ବିଜନେସ୍ ସେଟା। କାଜୁ ବର୍ଫି ତା ଉପରେ ଆକ୍ସନ୍ ନେବାକୁ ଚାହୁଁଛି,
ଏକଥା ଯଦି ମୁଁ ଆଗରୁ ଜାଣିଥାନ୍ତି ନା ଜମା ବି ସେ ଆଡ଼ା ବିଷୟରେ କହିନଥାନ୍ତି। ଆରେ ଛାଡ଼ ନା ସେ କଥା, ତମେ କାହିଁକି ଅଯଥାରେ ସେସବୁ କାମରେ ମୁଣ୍ଡ ଖେଳାଉଛ? ନା, ଜୁଆ ହେଉଛି ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ବିଷ ଭଳି, ଆଉ ସେଇ ବିଷୟ ଏବେ ଚାରିଆଡ଼େ ଭୟଙ୍କର ଭାବେ ମାଡ଼ି ଚାଲିଛି। ତାକୁ ନା ଅଟକାଇବାକୁ ହେବ, ଆଉ ସେଇଥିପାଇଁ ସେ ଜୁଆ ଅଡ୍ଡା ସବୁ ଆମକୁ ବନ୍ଦ କରିବାକୁ ହେବ। ମଲା ମଣିଷ, ଏବେ ମୋ ପାଇଁ ପୁଣି ଗୋଟେ ଟେନସନ୍ ଆସିଗଲା। କାଜୁ ବର୍ଫି ଏବେ କ'ଣ କରିବା ପାଇଁ ଚିନ୍ତା କରୁଛି ସେ କଥା ମୋତେ ଜାଣିବାକୁ ହେବ। ତା ନହେଲେ ଇଏ ଆଉ ମୋ ମା ଯଦି ପୁଣି ସାମ୍ନାସାମ୍ନି ହେଇଗଲେ ନା, ତାହେଲେ ହୁଏତ ସତକୁ ସତ ଗୁଳି ଫୁଟିଯିବ। ମ୍ୟାଡ଼ାମଙ୍କର ଆଜିର ହିସାବପତ୍ର ସବୁ ଦେଇ ଦେଇଥିଲୁ ନା? ହଁ, ପଠେଇ ଦେଇଛି। ଯାହା କହୁଛ କୁହ, ଶାରଦା ମ୍ୟାଡ଼ାମଙ୍କ ପାଇଁ ବେପାର ଆମର ଭଲ ଚାଲିଛି। ହଉ ଚାଲ ଯିବା, ବାହାରେ ଟିକେ ବୁଲାବୁଲି କରିକି ଆସିବା। ଆଚ୍ଛା, ଏ ଜୁଆ ଆଡ୍ଡା ସେ ଶାରଦା ସମୁଦ୍ରରେ ଚଲାଉଛି, ହେ ଭଗବାନ, ସେ ସ୍ତ୍ରୀ ଲୋକ ଆଉ କେତେ ତଳକୁ ଖସିପାରିବ? ଦୁନିଆରେ ସବୁ ପ୍ରକାର କ୍ରାଇମରେ ସିଏ ତା ନାଁ ଲେଖିସାରିଛି, କିଛି ବି କରି ତାକୁ ଅଟକାଇବାକୁ ହେବ, ନହେଲେ ଏ ଗାଁ ଆଉ ପଞ୍ଚାୟତ ବର୍ବାଦ ହୋଇଯିବ। ମୋ କାମ ହୋଇଗଲା, ଶାରଦା ସମୁଦ୍ର ଏ ଆଡ୍ଡା ଚଲାଉଛି ଏକଥା ମୋ ଫୋନ୍ରେ ରେକର୍ଡ଼ ହୋଇଯାଇଛି, ଏବେ ମୋତେ ଏଠୁ ଯିବାକୁ ହେବ। ଏଇ ଇଏ ତୁ ଆମ ଆଡ଼ା ଭିତରକୁ ଆସି ଖସିଯିବାକୁ ଚେଷ୍ଟା କରୁଛୁ, ଏବେ ଦେଖ ତୋ ଅବସ୍ଥା ଆମେ କ'ଣ କରୁଛୁ, ଚାଲ। ଆରେ ଭାଇମାନେ ଦେଖ ଦେଖ ମୁଁ କାହାକୁ ନେଇ ଆସିଛି। ଆରେ ବାଃ, ଆଜି କ'ଣ ଆଡ଼ାରେ ଗୋଟେ ନୂଆ ବ୍ୟବସ୍ଥା ହୋଇଛି କି? ଲାଗୁଛି ନାଚ ଗୀତ ପ୍ରୋଗ୍ରାମ ଅଛି ବୋଧେ, ଆଉ ଜୁଆ ଖେଳ ସାଙ୍ଗକୁ ଟିକେ ମସ୍ତି ବି ହେଇଯିବ। ଆରେ ଆମ ବାଲୁ ପାଖକୁ ଆସିକି ଏତେ ଲାଜ କାହିଁକି ଯେ? ମୁଁ ଟିକେ ଦେଖା। ଆରେ ମୁହଁ ଦେଖିବାକୁ ତତେ କ'ଣ ଲାଜ ମାଡ଼ୁଛି? ହଁ, ଏ ଧର ତାକୁ ଅନେଇଛ କ'ଣ, ସେ ଏଠୁ ଯେମିତି ବାହାରକୁ ଖସି ନଯାଏ। ତୁ କୁଆଡ଼େ ଯିବୁ?
अरे ये मरीगलानी तो ए देख ताकू भल देख से बंची कि ना अरे ये तो कृष्णा सिंह जी भाई भड़िया लगुच तुम मैंने यू समस्ते जाओ ए आउ गोटे कथा शुण चारिकांथ भितर जमी कथा बाहर को न जाए ना कहीं जड़े भी बचे जाओ यू एवं आपको आम कौन करवा आम आड़ा रूम भितर रखिद चल आर निश्वास चलुची मैंने ये बंची बस बेहोश हो आपको लुचे सारापर तापर शारदा मैडम को कॉल करवा जहाँ मैडम ऑर्डर करेंगे से ही करवा ठीक अच्छे धरता को